Subscribe now and press the bell icon. Never miss an update. Hello, ହାଏ, ନମସ୍କାର। ମୁଁ ଜ୍ୟୋତି ପ୍ରକାଶ ପତି ଆପଣଙ୍କୁ ଜ୍ୟୋତି କ୍ରିଏସନ୍ 2018 ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ସୂଚନା ଅନୁଯାୟୀ, ଓଡ଼ିଶାକୁ ଡିସେମ୍ବର 14ରୁ 17 ତାରିଖ ପର୍ଯ୍ୟନ୍ତ ଆସୁଅଛି ଏକ ଲଘୁଚାପ। ଏହି ଲଘୁଚାପ ଓଡ଼ିଶାର ସମସ୍ତ ଅଞ୍ଚଳରେ ପ୍ରଭାବିତ ହେବା ସହିତ ଚାଷୀ ଭାଇମାନଙ୍କୁ ସୂଚନା ଦିଆଯାଇଛି। ଯଦି ପ୍ରଥମ ଥର ପାଇଁ ଆପଣ ମୋର ଏହି ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଚାଲନ୍ତୁ, ଷ୍ଟାର୍ଟ କରିବା ଭିଡ଼ିଓଟି। ଯେ ସୂଚନା ମୁତାବକ, ପାଣିପାଗ ଅନୁଯାୟୀ ଓଡ଼ିଶାକୁ ଡିସେମ୍ବର 14ରୁ 17 ତାରିଖ ପର୍ଯ୍ୟନ୍ତ ଆସୁଛି ଲଘୁଚାପ। ଏହି ଲଘୁଚାପରେ ବିଶେଷ କରି ଦକ୍ଷିଣ ଓଡ଼ିଶା ଓ ଉପକୂଳ ଓଡ଼ିଶା ପ୍ରଭାବିତ ହେବା ସହିତ ଏହା କେରଳ, ଆନ୍ଧ୍ରପ୍ରଦେଶ ମଧ୍ୟ ଦେଇ ଗତି କରିବ। ଏହାର ସୂଚନା ଅନୁଯାୟୀ, ଏହି ବାତ୍ୟାଟି ଦକ୍ଷିଣ ଭାରତ ମଧ୍ୟ ଦେଇ ଲଘୁଚାପର ରୂପ ନେଇ ବାତ୍ୟାର ରୂପ ନେବା ସହିତ ଏହା ଆନ୍ଧ୍ରପ୍ରଦେଶ ଦେଇ ଗତି କରିବ। ଏହାର ପ୍ରଭାବ ମଧ୍ୟ ଓଡ଼ିଶାର ବହୁ ଜିଲ୍ଲାରେ ଦେଖିବାକୁ ମିଳେ। ବିଶେଷ କରି ଏହା ଗଞ୍ଜାମ, ଗଜପତି, କୋରାପୁଟ ଜିଲ୍ଲାରେ ବହୁ ମାତ୍ରାରେ ଦେଖିବାକୁ ପଡ଼ିବ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ରିପୋର୍ଟ ଅନୁଯାୟୀ, ଏହା ଓଡ଼ିଶାର ପ୍ରାୟତଃ ସମସ୍ତ ଜିଲ୍ଲାରେ ପ୍ରଭାବିତ ହେବା ସହିତ ଚାଷୀ ଭାଇମାନଙ୍କୁ ସୂଚନା ଏବଂ ସତର୍କବାଣୀ ଦିଆଯାଇଛି। ଏହାର ପ୍ରଭାବରେ ବିଶେଷ କରି ଓଡ଼ିଶାରେ ପବନର ବେଗ କମ୍ ରହିବା ସହିତ ବର୍ଷାର ମାତ୍ରା ଅତ୍ୟଧିକ ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବ ବିଶେଷ କରି ଦକ୍ଷିଣ ଓଡ଼ିଶା ଓ ଉପକୂଳ ଓଡ଼ିଶାରେ ହେବାର ସମ୍ଭାବନା ରହିଛି। ଏଥିପାଇଁ ଏଥିପାଇଁ ଭାରତୀୟ ପାଣିପାଗ ରିପୋର୍ଟର ସମସ୍ତ ଅଞ୍ଚଳକୁ ସତର୍କ ସୂଚନା ଦେବା ସହିତ ଚାଷୀ ଭାଇମାନଙ୍କୁ ନିଜ ନିଜର ଫସଲ କେମିତି ସଂରକ୍ଷଣ କରିକି ରଖିବେ, ତାହା ମଧ୍ୟ ସୂଚନା ମାଧ୍ୟମରେ ଜଣାଇ ଦିଆଯାଇଛି। ଏହା ବିଶେଷ କରି ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳ ଏବଂ ଦକ୍ଷିଣ ଓଡ଼ିଶାରେ ଏହାର ପ୍ରଭାବ ରହିବ ଏବଂ ଚାଷୀ ଭାଇମାନଙ୍କୁ ସୂଚନା ଦିଆଯାଇଛି। ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ସମସ୍ତଙ୍କୁ ସେୟାର କରି ଏହି ଭିଡ଼ିଓଟିକୁ ଜଣାଇ ଦିଅନ୍ତୁ ଏବଂ ନିଜର ଚାଷକୁ ସଂରକ୍ଷଣ ଜାଗା ରଖିଦିଅନ୍ତୁ। ଯଦି ପ୍ରଥମ ଥର ପାଇଁ ଆପଣମାନେ ମୋର ଏହି ଚ୍ୟାନେଲଟିକୁ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ ଆସୁଥିବା ଆଗକୁ ବାତ୍ୟା ସୂଚନା ମୁଁ ଆପଣଙ୍କୁ ଦେବି ଏବଂ ତାହା ଆପଣମାନେ ଜାଣିପାରିବେ ଏବଂ ଦେଖିପାରିବେ। Thank you for watching Jyoti creation 2018. Jay Jagannath.